ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଓଡିଆଇ ମ୍ୟାଚରେ ଛକା ଚୌକା ବର୍ଷା କଲେ ସୂର୍ଯ୍ୟକୁମାର ଯାଦବ। ସୂଚନା ଅନୁସାରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ଅଭ୍ୟାସ ମ୍ୟାଚ ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ଆସି 24 ଓଭର ମଧ୍ୟରେ 120 ରନ୍ରେ 3ଟି ୱିକେଟ୍ ପଡିଥିଲା ଏବଂ ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ମୈଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 62 ବଲ୍ ଖେଳି 10ଟି ଛକା ଏବଂ 8ଟି ଚୌକା ସାହାଯ୍ୟରେ 125 ରନ୍ର ଏକ ବିସ୍ଫୋରକ ଶତକ ମାରିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଏହି ବ୍ୟାଟିଂ ଦେଖି କ୍ରିସ୍ ଗେଲ୍ ଏକ ବଡ଼ ବୟାନ ଦେଇଛନ୍ତି।